ମା ଦୁର୍ଗାଙ୍କର ନବଦୁର୍ଗା ସ୍ୱରୂପ ଗୋଟିଏ ସ୍ତ୍ରୀର ପୂର୍ଣ୍ଣ ଜୀବନ ଚକ୍ରର ପ୍ରତିବିମ୍ବ ହୋଇଥାଏ। ନବଦୁର୍ଗାଙ୍କର ପ୍ରଥମ ସ୍ୱରୂପ ଦେବୀ ଶୈଳପୁତ୍ରୀ। ଜନ୍ମ ନେଉଥିବା ନବଜାତ କନ୍ୟା ମା ଶୈଳପୁତ୍ରୀଙ୍କର ସ୍ୱରୂପ। ଜନ୍ମଠାରୁ ଆରମ୍ଭ କରି କୌମାରୀ ଅବସ୍ଥା ପର୍ଯ୍ୟନ୍ତ ସେ ବ୍ରହ୍ମଚାରିଣୀଙ୍କ ସ୍ୱରୂପ। ବିବାହ ପୂର୍ବରୁ ଚନ୍ଦ୍ରମାଙ୍କ ସମାନ ନିର୍ମଳ ହୋଇଥିବାରୁ ସେ ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପ। ନବଜୀବନକୁ ଜନ୍ମ ଦେବା ପାଇଁ ଗର୍ଭଧାରଣ କରିବାରୁ ସେ କୁଷ୍ମାଣ୍ଡାଙ୍କର ସ୍ୱରୂପ। ସନ୍ତାନକୁ ଜନ୍ମ ଦେବା ପରେ ସେହି ସ୍ତ୍ରୀ ସ୍କନ୍ଦମାତାଙ୍କ ସ୍ୱରୂପ। ସଂଯମତା ଏବଂ ସାଧନାକୁ ଧାରଣ କରୁଥିବା ସ୍ତ୍ରୀ କାତ୍ୟାୟନୀଙ୍କ ସ୍ୱରୂପ। ନିଜର ସଂକଳ୍ପ ଶକ୍ତି ଦ୍ୱାରା ନିଜର ସ୍ୱାମୀର ଅକାଳ ମୃତ୍ୟୁକୁ ଜିତି ନେଉଥିବାରୁ ସେ କାଳରାତ୍ରିଙ୍କ ସ୍ୱରୂପ। ନିଜର ପରିବାର ହିଁ ହେଉଛି ତାହାର ସଂସାର। ଯାହାର ମଙ୍ଗଳ ସାଧନା କରିବା ଦ୍ୱାରା ସେ ମହାଗୌରୀଙ୍କ ସ୍ୱରୂପ ହୋଇଯାଏ। ଧରିତ୍ରୀକୁ ଛାଡ଼ି ସ୍ୱର୍ଗପଳାୟନ କରିବା ପୂର୍ବରୁ ନିଜର ସନ୍ତାନକୁ ସିଦ୍ଧି ତଥା ସମସ୍ତ ସୁଖ ସୁବିଧାର ଆଶୀର୍ବାଦ ଦେବା ଦ୍ୱାରା ସେ ସିଦ୍ଧିଦାତ୍ରୀଙ୍କ ସ୍ୱରୂପ ହୋଇଯାଏ। ଏ ସଂସାରର ସମସ୍ତ ସ୍ତ୍ରୀ ମା ଜଗଦମ୍ବାଙ୍କର ପ୍ରତିବିମ୍ବ।